ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଶେଷ ହୋଇଛି। ଯାଞ୍ଚ ପ୍ରକ୍ରିୟା 22 ତାରିଖରେ ଶେଷ ହେଲା ପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର 25 ତାରିଖରେ ଏବଂ ତାପରେ ଫାଇନାଲ ତାଲିକା ସେହି 25 ତାରିଖରେ ପ୍ରକାଶ ପାଇଯିବ। ଏହିପରି ଭାବରେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଗକୁ ବଢିବ। ଶେଷରେ କିଏ ପଞ୍ଚାୟତ ବ୍ଲକ କିମ୍ବା ଜିଲ୍ଲା ପରିଷଦ ଦଖଲ କରିବ ତାହା ଫେବୃଆରୀ 26 ତାରିଖରେ ଜଣାପଡ଼ିଯିବ। ସେଇଥିପାଇଁ ଏହି କାର୍ଯ୍ୟକ୍ରମ ତାକୁ ଗଣତନ୍ତ୍ର ଉତ୍ସବ କୁହାଯାଉ କିମ୍ବା ରାଜନୈତିକ ପ୍ରତ୍ୟାରପା ଲଢ଼େ। ଆସନ୍ତା 1 ମାସ ପାଇଁ ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମିତି ଏକ ଅବସ୍ଥା ଦେଖିବାକୁ ମିଳିବ। ତେବେ 28 ଆସନ ବିଶିଷ୍ଟ ଅନୁଗୁଳ ଜିଲ୍ଲା ପରିଷଦ ଏଥର କାହା ହାତକୁ ଯିବ? ବର୍ତ୍ତମାନ ଏହାକୁ ଦଖଲ ରଖିଥିବା ବିଜେଡି ହାତ ରହିବ ନା ତାକୁ ଆହ୍ୱାନ କରି ଆସୁଥିବା ବିଜେପି ଏଥର ସଫଳ ହେବ? କଂଗ୍ରେସ କ'ଣ କିଛି ଚମତ୍କାର କରି ଦେଖାଇପାରିବ? ଭୋଟ ସଫଳତା ଦୃଷ୍ଟିରୁ ଅନୁଗୁଳ ଜିଲ୍ଲାରେ ବିଜେଡିର ଏକାଧିପତ୍ୟ ରହିଛି ବୋଲି କୁହାଯାଇପାରେ। ଜିଲ୍ଲା ପରିଷଦ ବିଜେଡିର ଜିଲ୍ଲାର ସମସ୍ତ 5 ବିଧାୟକ ମଧ୍ୟ ବିଜେପି। ଢେଙ୍କାନାଳ ଲୋକସଭା କ୍ଷେତ୍ର ଯେଉଁଥିରେ ଅନୁଗୁଳ ଜିଲ୍ଲାର 3 ବିଧାୟକ ଅନ୍ତର୍ଭୁକ୍ତ ତାର ସାଂସଦ ମଧ୍ୟ ବିଜେଡିର। ଏହା ସତ୍ତ୍ୱେ ଏହି ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ସହଜ ରାସ୍ତା ଆଦୌ ହେବ ନାହିଁ। ଅନୁଗୁଳ ଛେଣ୍ଡିପଦା ଏବଂ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ବିଜେପି ରଣନୈତିକ ଚାଲ ଦ୍ୱାରା ସେଠି ନିଜର ଶକ୍ତି ବଢାଇ ପାରିଛି। ଏ କ୍ଷେତ୍ରରେ ବିଜେପି ଆଗରୁ ସେତେଟା ଶକ୍ତିଶାଳୀ ନଥିଲା ଏବଂ 2017 ନିର୍ବାଚନରେ ବିଜେଡିର ପ୍ରାକ୍ ଜିଲ୍ଲା ପରିଷଦ ସଦସ୍ୟ ଏହି କ୍ଷେତ୍ରରୁ ହିଁ ଆସିଥିଲେ। ବିଜେଡିର 16 ଜିଲ୍ଲା ପରିଷଦ ମଧ୍ୟରୁ 14ଟି ଏହି କ୍ଷେତ୍ରରୁ ଆସିଛନ୍ତି। ବ୍ଲକରେ ଦେଖିଲେ ଅନୁଗୁଳ ବ୍ଲକର 4 ରୁ 4 ଜିଲ୍ଲା ପରିଷଦ ବିଜେଡିର, ଛେଣ୍ଡିପଦା ନିର୍ବାଚନ ମଣ୍ଡଳ ଛେଣ୍ଡିପଦା ବ୍ଲକର 4 ରୁ 4 ଏବଂ ବରପାଳର 4 ରୁ 3। ସେହିପରି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ବ୍ଲକର ସମସ୍ତ 3 ରୁ ବିଜେଡି ଅକ୍ତିଆର କରିନେଇଥିଲା। ଅନ୍ୟପଟେ ତାଲଚେର ପାଲଲହଡ଼ା ଏବଂ କଣିଆ ବ୍ଲକରେ 10ଟି ଜୋନ୍ରୁ ବିଜେପି 8ଟି ଜୋନ୍ ଦଖଲ କରିପାରିଥିଲା। ଅତଏବ ପାଲଲହଡ଼ା ଏବଂ ତାଲଚେରରେ ବିଜେପିର ଆଧିପତ୍ୟ ଥିଲାବେଳେ ଅନୁଗୁଳ ଛେଣ୍ଡିପଦା ଓ ଆଠମଲ୍ଲିକରେ ବିଜେଡିର ଏକଚାଟିଆ ଅଧିକାର ଥିବା ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ୟା ଭିତରେ ଅନୁଗୁଳରେ ପ୍ରତାପ ପ୍ରଧାନ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ଛେଣ୍ଡିପଦାରେ ମଧ୍ୟ ବିଜେପି ଅଗଷ୍ଟ ବେହେରାକୁ କଂଗ୍ରେସକୁ ଛଡ଼ାଇ ନିଜ ଆଡ଼କୁ ନେଇ ଆସିଛି। ଭୋଟ ଆଧାର ଦୃଷ୍ଟିରୁ ବିଜେପିକୁ ଏହାର ଲାଭ ମିଳିଛି। 2014ରେ ଯେଉଁଠି ବିଜେପିର ଏହି ନିର୍ବାଚନ ମଣ୍ଡଳୀରେ ମାତ୍ର 11-12% ଭୋଟ ବେସ୍ ଥିଲା ତାହା 2019ରେ 35-40% ବଢ଼ିଯାଇଛି ଏବଂ ଏହା ଏହି ନିର୍ବାଚନରେ ଜିଲ୍ଲା ପରିଷଦ ଆସନରେ ରୂପାନ୍ତରିତ ହୋଇପାରେ। ତା ଛଡ଼ା 2 ମାସ ତଳେ ଆଠମଲ୍ଲିକ ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ସଞ୍ଜୀବ ସାହୁ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଏହା ସେହି ଅଞ୍ଚଳରେ ବିଜେପିର ଶକ୍ତି ବୃଦ୍ଧି କରିଛି। ତେବେ ସମୟ କହିବ ଏ ଯେଉଁ ନୂଆ ରାଜନୈତିକ ସଂରଚନା ବିଜେପି ଏହି 2 ବର୍ଷ ତିଆରି କରିଛି ସେଥିରୁ ତାକୁ କିଛି ଲାଭ ମିଳୁଛି ନା ନାହିଁ।